ବଡ ବୋଉ, ନୂଆ ଭାଉଜ ଉଠିଲେଣି, ମୁଁ ଟିକେ ଦେଖିଥାନ୍ତି। ଇଲୋ, ତୁ ବା ନଣନ୍ଦ ହବୁ। ଆ, ରଙ୍ଗ ଅଳତା ଲଗେଇଦବା, ଲିପଷ୍ଟିକ ଲଗେଇଦବା। ଆ, ବୃତ୍ତାସୁରଙ୍କ ଝୁଅ ଯୋଉ ହବ, ଇଏ ହିସାବରେ ତୋର ନଣନ୍ଦ। ବକେଟ ନାକରୁ ଅଣ୍ଡା ସିଏ। ପାନରୁ ଚୁନ ଖସିଲେ ସବୁ କଥା ଘରେ କହିବ, ଦେଖିକି କଥା। ବଡ ବୋଉ, ମୋ ନାଁ କଣ କହୁଛ? ଇଲୋ, ସିଏ ବା 420 ଛୁଆ, ଅଶୋକ ବ୍ଲେଡ ଭାତ। ତୋ ବୋଉକୁ ଯାଇ ସବୁ କହିଦବ। ଏ, ବଇଥା ହେଲା, ମୁଁ ଚକୋଲେଟ ଆଣୁଛି। ଆଣିଛି ଭାଉଜ, ଆଣିଛି ଦବେଇରୁ ଚକୋଲେଟ। ତମ ନାଁ କଣ? ମୋ ନାଁ ହଉଛି ଚୁମା, ମୋ ଭାଇ ନା ବୁମା। ତମ ନାଁ କଣ? ମୋ ନାଁ ରାଧେ। ନିଅ କମଳା ଗୋଟେ। ସେ ଯୋଉ ମୋଟି ହେଇକି ତମର କଣ ହବେ? ସେ ପରା ମୋ ଶାଶୁ ହେବେ। ସେ ନା ମୋ ବୋଉ ସହିତ ଝଗଡା କରି ଚାଖୁ ଚାଖୁନ ଗଛ ଉପରେ ଚଢି ଯାଇଥିଲେ। ସରପଞ୍ଚ ବି ଆଇଥିଲେ, ଗାଁ ସାରା ବି ହାଲା ହେଇଥିଲା। ସିଏ ନୁହଁ କଳଗୁରି ଲୋକଟା। ଏଇ, ମୋ ନାଁରେ କଣ ଗପୁଥିଲୁ? ନା, ତମେ ତ ବହୁତ ଭଲ। ଦେଖିଲୁ, ଏ ଗାଁ ସାରା ଲୋକ ଜାଣିଛନ୍ତି ମୁଁ ନା ଗୋଟା ତୁଳସୀ। ନେ, ଏଇ ଚକୋଲେଟ ତୋ ବାପା ଦବେଇରୁ ଆଣିଥିଲା। ଭାଉଜ, ମୁଁ ତମ ଦିଅର ହେବି। ହଁ, ବୋଉ କହୁଥିଲେ। ଆସୁନ, ଆସ, ଘରକୁ ଆସ। ଅଗଲା ବଗଲ ଡକଲ ଟିଆ। ମୋ ବୋହୂକୁ ଯିଏ ଚାହୁଁଛି ସିଏ ଜଗଣେ ଖିଆ। ଅପା, ତମର ତ ପୁରା ରଜ ଆଉ ନୂଆ ବୋଉ ଆଇଛି, ଖାଲି ଖାଉଥିବ ଶୋଉଥିବ। ଆଉ ଟିକେ ଟିକେ ମୋଟା ବି ହେଇଗଲଣି ବୋଧେ। କଣ ଖାଉଛି ମୁଁ? ସେ ପେଟଟା ଖାଲି ବଡ ହେଇଯାଉଛି ବା। ଆଉ ନୂଆ ବୋଉକୁ ଘର ଭିତରେ କାଇଁ ପୁରେଇ ରଖୁଛ? ଆଣୁନ ଟିକେ, ଲୋକ ଦେଖନ୍ତୁ, ମୁଁ ବି ଆଗ ଦେଖେ। ଓ ହେଇ, ତ କଣ ମୁଁ ଦାଣ୍ଡେ ଠିଆ ହେଇ ନଚେଇବି? ତୁ କଣ ଆଣିଛୁ? କଣ ଖାଲି ହାତରେ ଆଇଛୁ? ଆଣିଯିବା, ନଉନ। ତମର ଗୋଟେ ପ୍ୟାକେଟ ଚକଲେଟ, ତମ ନୂଆ ବୋଉର ଗୋଟେ ପ୍ୟାକେଟ। ଖାଉଥିବ ଯେ ସରିବନି। ଓ, ଦାନ୍ତ କିଲିକୁ ଧରିକି ଆଇଛି। ମୁହଁ ଚା ଦେଇକି ଯିବୁ, ନହେଲେ ଗୋଟେ କଥା କରାବୁ। ତୁ କଣ ନେଇକି ଆଇଥିଲୁ? ତୁ ଆଙ୍ଗୁଳ ନେଇକି ଆଇଥିଲୁ ଆମ ଘରକୁ ମୋ ନୂଆ ବୋଉ ଦେଖିବାକୁ। ପଡୋଶୀ ଗୁଡା ଏମିତି କଣ? ବୋଉ ମା ଆନି, ସାବି ଖୁଡି ଆଇଛି ଦେଖିବା ପାଇଁ, ଦୌଡିଆ। ଆଇଲୁ ଆଇଲୁ ଆଇଲୁ, ଆ। ସଂସ୍କାରୀ ବୋଉଟା ଆଉ ପାଟିରୁ ଜଣା ପଡୁଛି। ଆଉ ଆଲୁ, ଏତେ ଓଢଣୀ ପକେଇଛି। ଯାହା କହ, ବୋଉ ଖଣ୍ଡେ ଖୋଜିକି ଆଣିଛୁ, ପୁରା ଲକ୍ଷ୍ମୀ ପ୍ରତିମା ଆଉ। ଲକ୍ଷ୍ମୀପତି ନୁହଁ? ବୁଢୀଟା ହେଇଥା, ବୁଢୀଟା ହେଇଥା, ଉଠିଯା। କଣ ଏଇ, ତତେ ମନା କରିଥିଲି ପାଟ ଶାଢୀ ପିନ୍ଧି ଓଳିକି ହବନି କାହାକୁ। ମୋ ଶାଶୁ ଶାଢୀ ନଷ୍ଟ ହେଇଯିବନି? କଣ ବା, ପାଟ ଶାଢୀ ପିନ୍ଧିଛୁ ବୋଲି ଓଳିକି ହବନି? ଆଉ ପାଟ ଶାଢୀକୁ ନେଇକି ମ୍ୟୁଜିୟମ ରଖୁନ, ତାକୁ କାଇଁ ପିନ୍ଧେଇଛୁ ବା? ଏ ହାରଟା ତ ପୁରା ସୁନ୍ଦର ହେଇଛି, ଏଇଟା କିଏ କରିଛି? ଆଉ ମୁଁ କରିଛି ବା। କାଇଁ, ତୋ ମୁହଁ ଦେଖି ତ ଲାଗୁନି ତୁ ଗୋଟେ ହାର କରିଥିବୁ ବୋଲି। ନା, କିଏ କରିଛି କହିଲୁ? ଏଇଟା ମୋ ବାପ ଘର ଲୋକ କରିଛନ୍ତି, ଏଇଟା ମୋ ମାମୁଁ ଘର କରିଛନ୍ତି। ତୁ କଣ କରିଥିଲୁ କହୁଛୁ? ମୁଁ ବା ପେଞ୍ଚ କରିଛି। ଏଡେ ଜାବେଡି ଗୋଟେ ନୂଆ ବୋଉକୁ ଗୋଟେ ହାର ଖଣ୍ଡିଏ ତୁ ଦେଲୁନି? ଅନିଲୁ, ତୁ ମୋ ବୋଉ ପାଖରେ ଯୋଉ ବେଜିତି କଲୁ, ଆଜି ଲାଲଚାନ୍ଦ ଯିବି, ମୋ ବୋଉ ପାଇଁ ହାର ଆଣିବି, ତୁ ସେଠି ଠିଆ ହେଇକି ଦେଖିବୁ। ଆମେ ଶାଶୁ ବୋହୂ ପଡୋଶୀ ପଳେଇଥିଲୁ ଲାଲଚାନ୍ଦ ଜୁଏଲାରୀ। ହାର, ଚୁଡି, ଶଙ୍ଖା ସବୁ ଜିନିଷ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଯଦି ଆପଣ ସୁନା ରୂପା ଜିନିଷ କିଛି ଘରକୁ ନଉଛନ୍ତି, ତାହେଲେ ଆପଣଙ୍କୁ ମେକିଂ ଚାର୍ଜରେ ମିଳିଯିବ 60% ଅଫ୍ ଆଉ ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ମିଳିଯିବ 25% ଅଫ୍। ବଢିଆ ସୁନ୍ଦର ହେଇଛି, 1.35 ଲକ୍ଷ ପଡିବ କହୁଛନ୍ତି। ବୋଉ, ମୁଁ କଣ ଶୁଣିଲି କି 1.5 ଲକ୍ଷ ଟଙ୍କାର ସୁନା ନେଲେ ଗୋଟିଏ ଗୋଲ୍ଡ କଏନ ମିଳିବ। ସତରେ? ହଁ ପରା। ଆଉ ତାହେଲେ ଅଧିକ କାଇଁ ନ ନେବା? ବାପାରେ! ଅଧିକ ଟିକେ ଦେଖାଅନି। ଆମେ ବି ଜୁଏଲାରୀ କିଣି ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇଗଲୁ। ଆଉ ଆପଣ ମାନେ କାହିଁକି ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଲାଲଚାନ୍ଦ ଜୁଏଲର। ସୁନା ରୂପା ଗହଣା କିଣିକି ଆପଣ ଧନତେରସକୁ ମଜା ନିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।